नमस्कार अर्गस अपडेट सह मुनिवेदिता नजर पकनेबा वर्तमान रो हेडलाइंस उपरे एमिति चालीछि थाना रे डील टंका देले एफआईआर रु कटुछि ना रिपोर्ट कोळ पई हेउछि मुलचाल सोशल मीडिया रे वीडियो हला वायरल मालकानगिरि जिला उपकारगार रे कैदी मृत्यु घटना जेल कर्तृपक्ष विरोध में हत्या अभियोग आणिले मृत कैदी परिवार आत्महत्या नुहे षड्यंत्र करी हत्या करा जाइछि कहिले दानू को परिवार आज खोलिला जाजपुर अधिष्ठात्री देवी माँ बिरजा मंदिर भक्तों पर स्वतंत्र व्यवस्था सका 6 संध्या 5 जाए दर्शन अनुमति नर्ष से सर्वसाधारण को दर्शन मना केवल पिंडदान को अनुमति बापा सूचना अधिकार कर्मी जो झील हर डाटा एंट्री ऑपरेटर चाकरी बिना कारण चाकरी विदा कले नयगढ़ महानदी वाइल्ड लाइफ डीएफओ राज्य मानवाधिकार कमिशन द्वारस्थ जनवरी 31 जाए बढ़ला कोविड गाइडलाइन कोरोनार नुआ स्ट्रेन पर निष्पत्ति नेला केन्द्र गृह मंत्रालय पूर्व गाइडलाइन कड़ाकड़ी पालन करने को निर्देश केन्द्र बिना अनुमति में होबनी लॉकडाउन सटडाउन भारत कब्जा रे मेलबर्न टेस्ट द्वितीय इनिंग्स रे भारतीय बोलर को दबदबा विजय पर भारत को 70 रन रो टारगेट द्वितीय इनिंग्स रे ऑस्ट्रेलिया 200 रन रे अलाउ एवं नुआ वर्ष रे थराइब शीत 6 जिला को येलो वार्निंग जारी कला पानीपाग विभाग 31 रु खसिब रात्रि रो तापमात्रा भुवनेश्वर रे 10 डिग्री तल को पारद खसिबा नै पानीपाग केन्द्र रो सूचना एमिति हेउछि थाना रे डील टंका देले एफआईआर रु ना काटि देबाकु देउछन्ति प्रतिश्रुति केवल सेतिकि नुहे रिपोर्ट इच्छा अनुसार लेखिबाकु केते टंका देबा दरकार ताकु नै चालिछि मुलचाल 25,000 टंका पाइ दाबी करुछन्ति थाना बाबू आडभान्स पेमेंट भी नेउछन्ति जार वीडियो एबे सोशल मीडिया रे भाइराल हेबारे लागिछि मो पर आशा रखी पार्थित भल ना आप भूमि गली जो मेढ़ तैयारी करते मेढ़ ठाकुर मेढ़ जो मेढ़ प्राय कुटुंब चलती मेढ़ हाँ यही भाईटा मास्टर चाकर करते टा 6,000 कर ब्लक ग्रांड पोस्टिंग मो सम्मान जे मो आप कम लोक हम ताक पड़े वर्तमान रो कोरोना कटकणा को 2021 जनवरी 31 जाए वृद्धि करिसंती केन्द्र स्वराष्ट्र मंत्रालय महामारी कोरोना संक्रमण को दृष्टि रखी केन्द्र स्वराष्ट्र मंत्रालय पक्षरु ए घोषणा करा जायछि केन्द्र सरकार नुआ कटकणा लागू करि नथिले मध्य ब्रिटेन फेरंतांक प्रति सतर्क रहिबाकु कहिसंती आगो को विपद थिबारु सरकार समस्तंकु एथिप्रति अधिक जत्नवान हेबाकु परामर्श दैछंती पूर्वरु जारी होइतिबा गाइडलाइन गुडीकु कड़ाकड़ी पालन करा जिवो कंटेनमेंट जोन रे लॉकडाउन पूर्व भली जारी रहिबो राज्य सरकार माने केन्द्र रो बिना अनुमति रे लॉकडाउन किबा शटडाउन करि पारिबे नाही मालकानगिरि जिला उपकारगार रे कैदी दानू गोलारी मृत्यु घटना जेल कर्तृपक्ष विरोध में हत्या अभियोग आणिले मृत कैदी परिवार लोके दानू को निर्मम भाव हत्या करा जायछि बोली परिवार लोके अभियोग करिसंती आत्महत्या नुहे षड्यंत्र करी हत्या करा जायछि बोली परिवार लोके अभियोग करिसंती दानू को मर शरीर को सत्कार करबा पूर्वरु परिवार लोके गट्टार उच्चस्तरीय तदंत दाबी रे शवदाह न करी अड़ी बसिथिले किंतु किछि ग्रामवासी और संपर्कीय बुझासुझा परे शेषकृत्य संपन्न होइथिला दानू को 3 मास पूर्व मिलिशिया भावे गिरफ्त कर आमर बाइक आसिक नक्स लाइट राम करुले बोलिकी आम वाइस सार बारंबार मारू से गोर टुआका बांधिक ना सारे नहीं तो जेल पारवाट कले 3 मास सारे
3 ମାସ ପରେ ଯାଇକରି ଏ ଘଟଣାଟା ଘଟିଲା ସାର୍। କେବେ ବନ୍ଧୁ ଧାରି ବୁଲେ ନା କାକେ ଟୋଟର କାଟି ବୁଲେ ନା କାକେ ଗୋରୁ ଉଠାଇ ଉଠାଇ କରି ଖେଦେ ନା କାର ଗୋରେ ଡଙ୍ଗା ଯାଏ ନା କାର ଗୋରେ ବୁତି ଯାଏ। ଅରିଜିନାଲ ନକ୍ସଲ ମାନଙ୍କୁ ନେଉଛନ୍ତି, ସେମାନଙ୍କୁ ଯାହା ହେଲେ ବି ଜିଅନ୍ତା ଆଣିକରି ସେମାନେ ରଖିଛନ୍ତି। ଏମାନେ ଏମିତି ହେଲେ ବି କାମ କରୁଛନ୍ତି, ସମସ୍ତେ ଆମ ସ୍ୱାଭିମାନ ଅଞ୍ଚଳରେ ତ ସବୁ କାମ କରୁଛନ୍ତି ହେଲା କି ନାହିଁ। ଢେଙ୍କାନାଳ ମୋଟଙ୍ଗା ଥାନା ଅନ୍ତର୍ଗତ ଆର୍ତ ସାନ୍ତରା କାଟେରୀ ଗାଁରେ ଅଘଟଣ। ବଡ଼ ଭାଇର ଛୁରା ମାଡ଼ରେ ସାନ ଭାଇର ମୃତ୍ୟୁ। ମୃତକ ହେଲେ ଶର୍ମା ନାୟକ। ସାନ ପୁଅ ଶର୍ମାଙ୍କୁ ଜଣାଇ ମା କମଶଲା ନାୟକ ବଡ଼ ପୁଅ ଆକାଉଣ୍ଟରେ 10,000 ଟଙ୍କା ଜମା ରଖିଥିଲେ, ହେଲେ ତାଙ୍କ ଦେହ ଅସୁସ୍ଥ ହେବାରୁ ଚିକିତ୍ସା ପାଇଁ ବଡ଼ ପୁଅକୁ ଟଙ୍କା ଉଠାଇବାକୁ କହିବାରୁ ସେ ମାଆକୁ ଟଙ୍କା ଦେବା ବଦଳରେ ମା ଏବଂ ସାନ ପୁଅଙ୍କ ସହ ଝଗଡ଼ା କରିଥିଲେ। ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ବଡ଼ ପୁଅ ଦୁର୍ଯ୍ୟ ନାୟକ ସାନ ଭାଇକୁ ଛୁରୀରେ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ଶର୍ମାଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଛୁରାମାଡ଼ ପରେ ଅଭିଯୁକ୍ତ ବଡ଼ ପୁଅ ଦୁର୍ଯ୍ୟ ଫେରାର ହୋଇଯାଇଛି। ଅନୁଗୁଳ ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ମାଧପୁର ସମବାୟ ସମିତିଠାରେ ଧାନ କିଣା ଚାଲିଥିବା ବେଳେ ଚାଷୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। କଟନୀ ଛଟନୀ ଓ ବସ୍ତା ନ ଫେରାଇବାକୁ ବିରୋଧ କରି ଚାଷୀ ଆଜି ଧାନ ନ ଦେବାକୁ ଅଡ଼ି ବସିଥିଲେ। ଏ ବିଷୟରେ ସହକାରୀ ନିବନ୍ଧକ ସେବା ସମବାୟ ସମିତି ଆଠମଲ୍ଲିକକୁ ଜଣାଇବା ପରେ ବି କୌଣସି ସୁଫଳ ମିଳିପାରିନାହିଁ, ଫଳରେ ବାଧ୍ୟ ହୋଇ ଚାଷୀମାନେ ମାଧପୁର ସମବାୟ ସମିତି ସାମ୍ନାରେ ଧାନକୁ ପକାଇ ରଖି ବିରୋଧ କରିଥିଲେ। ସରକାରଙ୍କ ନିୟମ ଅନୁସାରେ ମିଲର ବସ୍ତା ଦେବା କଥା, କିନ୍ତୁ ମିଲର ଧାନ ବସ୍ତା ଦେଉନାହିଁ। ଏହାସହ କ୍ୱିଣ୍ଟାଲ ପ୍ରତି 3 କେଜି ଧାନ କାଟୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ସୋମବାର ଦିନ ଦେଖୁ ଆମେ 28 କିଲୋ ଆମର ଆସିଥିଲା, ସେଥିରୁ 3 କିଲୋ ଲେଖା କାଟିକି ରସିଦ ଦେଲେ। ସେ ତ ଆମେ ଆମେ ବିଲକୁଲ କଟିଙ୍ଗ ନାହିଁ ବୋଇଲେ ସେଥିରେ 3 କିଲୋ ଲେଖା କାଟିକି ଆମକୁ ଦେଇଛୁଁ ରସିଦ। ତା'ର କଣ୍ଠା ମୂଳକ ଯାହା ଅଛି ତାକୁ ତହସିଲଦାର ସାର୍ ବି ଗତ ସପ୍ତାହ ମଙ୍ଗଳବାର ଦିନ ଆସିଥିଲେ, ସେ କହିଲେ ମ୍ୟାକ୍ସିମମ୍ 1% ହିଁ କଟାଯାଇପାରିବ, କିନ୍ତୁ 3%ର ସେଠି ସମସ୍ୟା ଉଠୁନାହିଁ। ଆଉ ବସ୍ତାଟା ଫେରସ୍ତ ଦିଆଯାଉ, ବସ୍ତାଟା ଆମେ 30 ଟଙ୍କାରେ କିଣୁଛୁ, ସେଇ ବସ୍ତା ତା ବାଟରେ ମଣ୍ଡିକି ଯାଉଛି, କିନ୍ତୁ ଆମ ପାଖକୁ ସେଇଟା ଫେରୁନାହିଁ। ସେ ବସ୍ତା ବି ଫେରାଯାଉ। ଆଉ ଯେଉଁଟା ଧାନ ବୋମା ମରାଯାଉଛି, ଧାନଟା ଯେଉଁ ଚେକ୍ ହେଉଛି କି ପରୀକ୍ଷା ହେଉଛି, ସେଇଟା ଅଳ୍ପ ଅଳ୍ପ ଧାନ ଆଣିକି ପରୀକ୍ଷା କରନ୍ତୁ ସବୁ ବ୍ୟାଗ୍ରେ, କିନ୍ତୁ ସେଇଟା ଧାନ ବାହାରେ ବୁଣା ଯାଉନାହିଁ, ସେଇଟା ଧାନଟା ବାହାରେ ନଷ୍ଟ ହେଉଛି। ମିଲ୍ ପାଇଲା ଭଲ ଧାନ ଆସିନି, ଏବେ ଆସିନି, ମୁଁ ପଇସା 2 ଜଣ ଚାଷୀ ହେଇଥିଲେ ତାଙ୍କୁ କହିଲି ଯା ବସ୍ତା ସେ ବି ରାଜି ଫେରା ହେବ। ମୋ ଚାଷୀ ତାଙ୍କ ମିଲ୍ ଚାଷୀ ଫାଇନାଲ ହେଲା, ସାଙ୍ଗେ ସାଙ୍ଗେ ଉଠିବ, ଲେବର ଅଛନ୍ତି ଆଉ ସାଙ୍ଗେ ସାଙ୍ଗେ ଲେବର ବି ରଖା ହେଇଛି, ଫାଇନାଲ କରିକି ଉଠା ହେବ। ଦୀର୍ଘ 9 ମାସର ବ୍ୟବଧାନ ପରେ ଆଜି ଖୋଲିଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। କରୋନା ପାଇଁ ଭକ୍ତଙ୍କ ଦର୍ଶନ ମାର୍ଚ୍ଚ ମାସରୁ ବନ୍ଦ ଥିବାବେଳେ ଆଜିଠାରୁ ମାଙ୍କ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ସକାଳ 6ଟାରୁ ଅପରାହ୍ନ 5ଟା ମଧ୍ୟରେ ଭକ୍ତମାନେ କରିପାରିବେ ମାଙ୍କ ଦର୍ଶନ। ଉଭୟ ପୁରୁଷ ଓ ମହିଳା ଶ୍ରଦ୍ଧାଳୁ ଭିନ୍ନ ଭିନ୍ନ ଧାଡ଼ିରେ ବ୍ୟାରିକେଡ୍ ମଧ୍ୟରେ ଆସି ମାଙ୍କ ଚଣ୍ଡୀ ମଣ୍ଡପରୁ ବିରଜାଙ୍କ ଦର୍ଶନ କରିବେ ଏବଂ ଉତ୍ତର ଦ୍ୱାର ଦେଇ ସିଧା ବାହାରକୁ ପ୍ରସ୍ଥାନ କରିବେ। ମନ୍ଦିର ପରିସରରେ କୌଣସି ଭକ୍ତଙ୍କୁ ରହିବାର ସୁଯୋଗ ଦିଆଯିବ ନାହିଁ। ଏଥିସହ ପ୍ରଶାସନର SOP ମଧ୍ୟରେ ଦର୍ଶନ କରିବା ସହ ନୂଆବର୍ଷରେ ଅଧିକ ଭିଡ଼ ହେବାର ଆଶଙ୍କା ଥିବାରୁ January 1, 2, and 3 ତାରିଖରେ ମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ମନ୍ଦିର ଖୋଲିଥିବାରୁ ଭକ୍ତମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ରାଜ୍ୟସଭା, ଲୋକସଭା ଓ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦାବି ଉଠାଇ ଜାତୀୟ ଦଳକୁ ଟାର୍ଗେଟ୍ କରିବା BJD ସୁପ୍ରିମୋଙ୍କ ଲାଗି ହୋଇଛି ବୁମେରାଂ। ଖୋଦ ନବୀନ ନିଜେ ରାଜ୍ୟସଭା ଲୋକସଭା କଥା ତ ଛାଡ଼ନ୍ତୁ, ବିଧାନସଭା ନିର୍ବାଚନରେ ବି 33% ମହିଳାଙ୍କୁ ଦେଇନାହାନ୍ତି ଆସନ। ଏପରିକି ମହିଳା ପ୍ରତିନିଧିଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେବାକୁ ବି ସଠିକ୍ ମଣିନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ବିରୋଧୀଙ୍କ କହିବା ମହିଳାଙ୍କ ପ୍ରସଙ୍ଗ କଥା କହି କୁମ୍ଭୀର କାନ୍ଦଣା କାନ୍ଦୁଛି BJD। BJD ସୁପ୍ରିମୋଙ୍କ ମହିଳା ସଶକ୍ତିକରଣ ବାର୍ତ୍ତାକୁ ନେଇ ବିତର୍କ ଚର୍ଚ୍ଚା ହେଉଛି। ସଂସଦ ଓ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ଦାବି ଉଠାଇ ଜାତୀୟ ଦଳକୁ ଟାର୍ଗେଟ୍ କରିବା ଖୋଦ BJD ସୁପ୍ରିମୋଙ୍କ ପାଇଁ ବୁମେରାଙ୍ଗ ହୋଇଛି। ଅନ୍ୟକୁ ଦୋଷ ଦେଉଥିବା BJD
ବିଧାନସଭାରେ 33% ମହିଳାଙ୍କୁ ଦେଇନାହିଁ ଆସନ। ନଜର ପକାନ୍ତୁ ଏହି ତଥ୍ୟ ଉପରେ। 2009 ବିଧାନସଭା ନିର୍ବାଚନ 147 ଆସନ ମଧ୍ୟରୁ ବିଜେଡ଼ିର ପୁରୁଷ ପ୍ରାର୍ଥୀ ଥିଲେ 139, ମହିଳା ପ୍ରାର୍ଥୀ ଥିଲେ ମାତ୍ର 8 ଜଣ। ଅର୍ଥାତ୍ ମାତ୍ର 5% ମହିଳାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡ଼ି। 2014 ବିଧାନସଭା ନିର୍ବାଚନ ବିଜେଡ଼ିର ପୁରୁଷ ପ୍ରାର୍ଥୀ ଥିଲେ 132, ମହିଳା ପ୍ରାର୍ଥୀ ଥିଲେ ମାତ୍ର 15 ଜଣ। 10% ମହିଳାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡ଼ି। 2019 ଦଳ 127 ଜଣ ପୁରୁଷଙ୍କୁ ମଇଦାନକୁ ଉତାରିଥିବା ବେଳେ ମାତ୍ର 20 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିଲା। 14% ଥିଲେ ମହିଳା ପ୍ରାର୍ଥୀ। ଏହି ତଥ୍ୟକୁ ନେଇ ଶାସକ ଦଳକୁ ଟାର୍ଗେଟ୍ କରିଛନ୍ତି ବିରୋଧୀ। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ରାଜ୍ୟର ମୁଖ୍ୟମନ୍ତ୍ରୀ 33% ମହିଳାମାନଙ୍କୁ ନିର୍ବାଚନରେ ସଂରକ୍ଷଣ କଥା କହିଲେ। 20 ବର୍ଷ ଧରି ଓଡ଼ିଶାରେ ଶାସନ କଲେ, ତାଙ୍କୁ ମନା କିଏ କରିଥିଲା ଆଗରୁ ବିଧାନସଭାରେ ମହିଳାମାନଙ୍କୁ ସଂରକ୍ଷଣ ଦେବା ପାଇଁ? ଖୁସିର କଥା ଦେଇ ସଂରକ୍ଷଣ ଦେବେ। ଆମେ ପରା 50% ଦେଇସାରିଛୁ, ଇଲେକ୍ଟ କରିଦେଇଛୁ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍। ଆମେ ଯେଉଁ 30% କରିବା ପାଇଁ କଂଗ୍ରେସ ଡିମାଣ୍ଡ କରିଛେ MLA MP ରାଜ୍ୟସଭା, ସେତିକି ସେ ସାହାଯ୍ୟ କରନ୍ତୁ, ତାହେଲେ ନାରୀଙ୍କ ପାଇଁ କିଛି କଲେ କିଛି ନାହିଁ। ଦୁଆ ମାଣ ଭୋଟ ପାଇଁ ମୋର ଆଣେ ମୋତେ ଭଲ ପା। ଆଜି ମହିଳା ସଶସ୍ତ୍ରୀକରଣ ଓଡ଼ିଶାରେ ଏକ ବିରାଟ ଆନ୍ଦୋଳନରେ ପରିଣତ ହୋଇଛି, ଯେଉଁ ଆନ୍ଦୋଳନରେ 80 ଲକ୍ଷ ମହିଳା ଆଜି ନିଜକୁ ସମର୍ପିତ କରିଛନ୍ତି ଓଡ଼ିଶାର ବିକାଶ ପ୍ରକ୍ରିୟାରେ, ଏବଂ ଯାହାଫଳରେ ଆଜି ଓଡ଼ିଶା ସଶକ୍ତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବୀନଙ୍କ ମନ୍ତ୍ରିମଣ୍ଡଳରେ ବି ମହିଳାଙ୍କୁ ମିଳିନାହିଁ ଉଚିତ ସ୍ଥାନ। ନଜର ପକାନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ ଓ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ମହିଳାଙ୍କୁ କିଭଳି ମିଳିଛି ଅଗ୍ରାଧିକାର। 2014 ମସିହାରେ ସୁଷମା ସ୍ୱରାଜଙ୍କୁ ବୈଦେଶିକ ବ୍ୟାପାର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଥିଲେ ନରେନ୍ଦ୍ର ମୋଦି। ଉମା ଭାରତୀ, ମେନକା ଗାନ୍ଧୀ, ନଜମା ହେପତୁଲା, ହରସିମରତ କୌର ବାଦଲ, ସ୍ମୃତି ଇରାନୀ, ନିର୍ମଳା ସୀତାରମଣ, ସାଧ୍ୱୀ ନିରଞ୍ଜନ ଜ୍ୟୋତିଙ୍କ ଭଳି ମହିଳାଙ୍କୁ ଶିଳ୍ପ, ବାଣିଜ୍ୟ, ଜଳସମ୍ପଦ, ଖାଦ୍ୟ ପ୍ରକ୍ରିୟାକରଣ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀପଦ ମିଳିଥିଲା। ଏପଟେ 2014 ନବୀନଙ୍କ କ୍ୟାବିନେଟ୍ରେ ମହିଳା ଓ ଶିଶୁ ବିକାଶ ଏବଂ ହସ୍ତତନ୍ତ ଓ ବୟନଶିଳ୍ପ ପରି ମାତ୍ର 2 ବିଭାଗରେ ଉଷା ଦେବୀ ଓ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଳିଥିଲା ମନ୍ତ୍ରୀ ଦାୟିତ୍ୱ। 2019 ନିର୍ମଳା ସୀତାରମଣଙ୍କୁ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ। ସେହିପରି ସ୍ମୃତି ଇରାନୀ, ହରସିମରତ କୌର ବାଦଲ, ସାଧ୍ୱୀ ନିରଞ୍ଜନ ଜ୍ୟୋତି, ରେଣୁକା ସିଂ ସାରୁତା ଏବଂ ଦେବଶ୍ରୀ ଚୌଧୁରୀଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ, ଗ୍ରାମ୍ୟ ଉନ୍ନୟନ ବିଭାଗ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ନବୀନ ଟୁକୁନି ସାହୁ ଓ ପଦ୍ମିନୀ ଦିଆନଙ୍କୁ ମହିଳା ଓ ଶିଶୁ ବିକାଶ ଏବଂ ହସ୍ତତନ୍ତ ଓ ବୟନଶିଳ୍ପ ପରି ବିଭାଗ ଦେଇ ନିଜ ଦାୟିତ୍ୱ ସାରିଦେଇଛନ୍ତି। ଆପଣ ଯେପର୍ଯ୍ୟନ୍ତ କ୍ଷମତାରେ ଅଛନ୍ତି, ଭୋଟ୍ ବ୍ୟାଙ୍କ ହିସାବରେ ମହିଳାମାନଙ୍କୁ ବ୍ୟବହାର କରିବେ ଏବଂ ସେମାନେ ବହୁ ସଂଖ୍ୟାରେ ଆସି ଭୋଟ୍ ଦେବେ, ସେଥିରେ ତାଙ୍କର କିଛି ଉନ୍ନତି ହେବନି, ତାଙ୍କର ସଶକ୍ତିକରଣ ହେଲା ବୋଲିକି ତାକୁ କୁହାଯାଇପାରିବନି। ଧରନ୍ତୁ ପଶ୍ଚିମବଙ୍ଗରେ ଆପଣ ଦେଖନ୍ତୁ ମହିଳା ସଶକ୍ତିକରଣ, ମାନେ ପଶ୍ଚିମବଙ୍ଗ ବହୁତ ଆଗରେ, କେରଳ ବହୁତ ଆଗରେ, ଏପରିକି ଆନ୍ଧ୍ରପ୍ରଦେଶରେ ଆପଣ ଦେଖନ୍ତୁ ଯେଉଁଠୁ ପରିବା ଆସି ଓଡ଼ିଶାରେ ସବୁ ବିକ୍ରି ହୁଏ, କ'ଣ ପାଇଁ ଅଗ୍ରଣୀ ହୋଇଛନ୍ତି? କାହିଁକିନା ସେମାନଙ୍କର ପରିବାର ଚଳାଇବାରେ, ସେମାନଙ୍କର ସାମାଜିକ ଧାରାରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବେ ପ୍ରଶ୍ନ, ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ନ କରିବା ଓ ମହିଳା ପ୍ରତିନିଧିଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ନ ଦେଇ ଅନ୍ୟକୁ କହିବା କେତେ ଯୁକ୍ତିଯୁକ୍ତ? ବିହାର ନିର୍ବାଚନରେ ବିଜେପିର ମହିଳା ଭୋଟ୍ ପ୍ରତିଶତ ବଢ଼ିବା ଓ ରାଜ୍ୟରେ ବିଜେପି ଜଣେ ମହିଳାଙ୍କୁ ପ୍ରଭାରୀ ଦାୟିତ୍ୱ ଦେବା ପରେ ଶାସକ ଦଳ ମହିଳା କାର୍ଡ ଖେଳୁଥିବା ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଦୀପକଙ୍କ ସହ କବିତା ସ୍ୱାଇଁ, ରୋଶନ ନଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜରେ ହାତୀ ଆତଙ୍କ, ଅର୍ଥାତ୍ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ଜଙ୍ଗଲୀ ହାତୀ ଉପଦ୍ରବ କରିଚାଲିଛନ୍ତି। ହାତୀ ଦିନରେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହୋଇଗଲେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହୋଇ ଲୋକମାନଙ୍କର ଧାନ ଫସଲ ନଷ୍ଟ କରୁଛନ୍ତି। ବିଳମ୍ବିତ ରାତିରେ ହାତୀପଲ ନିରାକାରପୁର ଡିଆ ମୌଜା ଚାଷ ଜମିରେ ଧାନ କଳେଇ ଖାଇ ଦଳି ଚକଟି ନଷ୍ଟ କରିଛନ୍ତି। ହାତୀପଲଙ୍କ ଉପଦ୍ରବରେ ଚାଷୀ ହତାଶ ହୋଇଛନ୍ତି। ହାତୀ ଶହ ଶହ ଧାନ କଳେଇ ଖାଇଥିବାର ଅଭିଯୋଗ କରିଛନ୍ତି ଚାଷୀ। ହେଲେ ହାତୀ ଘଉଡ଼ାଇବାରେ ଜଙ୍ଗଲ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। ତେବେ ଅଧିକ ସୂଚନା ପାଇଁ ବିକ୍ରମ ସାହୁ ଆମ ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ବିକ୍ରମ,
ଦୀର୍ଘ ଦୁଇ ମାସରୁ ଉର୍ଦ୍ଧ୍ୱ ହେବ ହାତୀପଲ ଆସୁଛନ୍ତି, ଏଭଳି ଉତ୍ପାତ ମଚାଉଛନ୍ତି। ଚାଷୀମାନେ ଯେଉଁ ଧାନ ଫସଲ କରିଛନ୍ତି ତାଙ୍କର ଫସଲ ମଧ୍ୟ ନଷ୍ଟ ହେଉଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବନ ବିଭାଗ ପ୍ରକୃତରେ କରୁଛି କ'ଣ? ସେ ନିଜର ଦାୟିତ୍ୱ ସଠିକ୍ ରୂପେ କାହିଁକି ତୁଳନାହିଁ? ଲୋକଙ୍କ ଅଭିଯୋଗ କ'ଣ ଆସୁଛି ବିକ୍ରମ? ନିଶ୍ଚିତ ଭାବେ ନିବେଦିତ ଆମେ କହିପାରିବା, ବର୍ତ୍ତମାନ ଦୀର୍ଘ ଦୁଇ ମାସ ଧରି ହାତୀ ଯୋଉଭଳି ଉପଦ୍ରବ କରୁଛନ୍ତି ଚାଷୀ ଏକ ପ୍ରକାର ହତାଶ ହେଇଯାଇଛି। କାହିଁକି ନା ବର୍ତ୍ତମାନ ଚାଷୀ ତାର ଧାନ ଗୁଡିକ କାଟି ବାରି ପଟେ ବାରିରେ ରଖିଥିବା ବେଳେ ଏବଂ ବିଲରେ ରଖିଥିବା ବେଳେ ମାନେ ଜଙ୍ଗଲୀ ହାତୀ ଯୋଉଭଳି ଭାବରେ ଉପଦ୍ରବ କରୁଛନ୍ତି, ଖାଇ ଏବଂ ଦଳିତ କରି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛନ୍ତି। ଜଙ୍ଗଲ ବିଭାଗ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି, କାହିଁକି ନା ଜଙ୍ଗଲ ବିଭାଗ ପାଖରେ ସେଭଳି କିଛି ଯନ୍ତ୍ରପାତି ନାହିଁ, କେବଳ ଟର୍ଚ୍ଚ ଅଛି, ବାଣ ଅଛି। ସେମାନେ ଆସୁଛନ୍ତି ସନ୍ଧ୍ୟା ସମୟରେ ବୁଲିକି ପଳାଉଛନ୍ତି, ହାତୀ ରାତିରେ କୁଆଡେ ଚଳପ୍ରଚଳ କଲେ ତା ଉପରେ ଗତିବିଧି କୁଆଡେ ଗଲେ କଣ କଲେ ତା ଉପରେ ନଜର ରଖୁନାହାନ୍ତି। ତ ଜଙ୍ଗଲ ବିଭାଗର ସମ୍ପୂର୍ଣ୍ଣ ବିଫଳତା ଆମେ ଏଠି କହିପାରିବା। ତାପରେ ଆଉ ଗୋଟେ କଥା କହିବି ରଖିପାରିବା, ହାତୀ ଆସିବାର ଏକମାତ୍ର କାରଣ ହଉଛି ଯେହେତୁ ହାତୀ ମାନେ ଯୋଉ ଜଙ୍ଗଲରେ ରୁହନ୍ତି ସେ ଜଙ୍ଗଲ ଗୁଡିକ ବର୍ତ୍ତମାନ ଖଣି ଖାଦନରେ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ, ଜଙ୍ଗଲ ଜମି ମାଫିଆ ମାନେ କାଢିକି ନଷ୍ଟ କରିଦେଉଛନ୍ତି, ଗଛ ପତ୍ର ନାହିଁ, ଖାଦ୍ୟ ଅନ୍ୱେଷଣରେ ହାତୀ ବାଧ୍ୟ ହଉଛନ୍ତି ଜନବସତି ହେବା ପାଇଁ, ଯାହାଫଳରେ କି ଚାଷୀମାନଙ୍କର ଧାନ ଫସଲ ନଷ୍ଟ କରୁଛନ୍ତି। ସେଥିପାଇଁ ଆମେ ଜଙ୍ଗଲ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କହିବା ନିବେଦିତା। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ। ତେବେ ଇଏ ଥିଲେ ଆମ ଖୋର୍ଦ୍ଧା ପ୍ରତିନିଧି ବିକ୍ରମ ସାହୁ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ଅର୍ଗ ସୋର ପ୍ରତିନିଧି ସଞ୍ଜୟ ମାଳିକଙ୍କୁ ଆକ୍ରମଣ କରିଥିବା ଭିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାକୁ ନିନ୍ଦା କରିଛି ବାସୁଦେବପୁର ପ୍ରେସ୍ କ୍ଲବ। ଏଥିସହିତ ତୁରନ୍ତ ବିଡିଓ ଓ ତାଙ୍କ ବରିଷ୍ଠ କ୍ରୀଡ଼ାଙ୍କୁ ଗିରଫ ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଛି। ଖୋର୍ଦ୍ଧା ଅଞ୍ଚଳରେ ପୁଣି ଦେଖିବାକୁ ମିଳିଛି ମାଙ୍କଡ଼ ପଥର ମାଫିଆଙ୍କ ଆତଙ୍କରାଜ। ସରକାରୀ ଜମି ପରେ ଏବେ ମାଙ୍କଡ଼ ପଥର ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ସ୍ଥିତିବାନ ଜମି ଉପରେ। ପ୍ରତିବାଦ କଲେ ମିଳୁଛି ବମ୍, ବନ୍ଧୁକର ଧମକ, ତା ସହିତ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦିଆଯାଉଥିବାର ଅଭିଯୋଗ ହୋଇଛି। ଖୋର୍ଦ୍ଧା ତହସିଲ ଅନ୍ତର୍ଗତ ନରସିଂହ ପ୍ରସାଦ ମୌଜାର ଖାତା ନମ୍ବର 377/06 ପ୍ଲଟ ନମ୍ବର 76 ଓ 147 ପ୍ଲଟ ନମ୍ବର 16, 895, 93, 92 ଓ 30 କିଛି ମାଙ୍କଡ଼ ପଥର ମାଫିଆ ଜୋର ଜବରଦସ୍ତ ଖଣି ଖନନ କରି ଲକ୍ଷାଧିକ ଟଙ୍କାର ପଥର ଓ ମୋରମ ଲୁଟ୍ କରି ନେଇଛନ୍ତି। ଆଉ ଏନେଇ ଅଭିଯୋଗ ଆଣିଛନ୍ତି ସେ ଗ୍ରାମର ସୁବାସିନୀ ନରେନ୍ଦ୍ରଜିତ ସିଂ। ଆଜି ସୁବାସିନୀ ଏ ଘଟଣା ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉପଜିଲ୍ଲାପାଳଙ୍କ ସମେତ ଏସ୍ଟିଏଫ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା 16 ଜାତୀୟ ରାଜପଥରେ ପୁଣି ମାତିଲେ ଲୁଟେରା। ଜାତୀୟ ରାଜପଥ ରତାବାଟି ଛକ ନିକଟରେ ଦମ୍ପତିଙ୍କ ମୋବାଇଲ ଫୋନ୍ ସହ 7,000 ଟଙ୍କା ଲୁଟି ନେଲେ ଲୁଟେରା। ଏନେଇ ଜଙ୍କିଆ ଥାନାରେ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ଦମ୍ପତି। ପ୍ରତିଦିନ ଏଭଳି ଜାତୀୟ ରାଜପଥରେ ଅନେକ ଲୁଟ୍ ଘଟୁଥିବା ବେଳେ ପୋଲିସ ଲୁଟେରାମାନଙ୍କ ଟେର୍ ପାଇପାରୁନାହିଁ। ଖୋର୍ଦ୍ଧା 16 ଜାତୀୟ ରାଜପଥ କୁରାଡ଼ବଲ ଛକରେ ଡମ୍ପର ଦୁର୍ଘଟଣାରେ ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତକ ଜଣକ ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ମୈତ୍ର ତ୍ରିଲୋଚନପୁର ଗ୍ରାମର ସୁବାସ ଚନ୍ଦ୍ର ନାୟକ। ସୁବାସ ବାଇକ୍ରେ ଭୁବନେଶ୍ୱରରୁ ନିଜ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଝାଡ଼ଖଣ୍ଡର ଗୋଏଲକେରା ଥାନା ରେଙ୍ଗଡ଼ାବେଡ଼ା ଆରାହସା ଜଙ୍ଗଲରୁ 22 ଲ୍ୟାଣ୍ଡମାଇନ୍ ଜୀବନ ଓ ଜୀବନ୍ତ ଉଦ୍ଧାର କରାଯାଇଛି। ସିଆର୍ପିଏଫ୍ ଚାଇମ୍ବସା ପୋଲିସ ସହ ଝାଡ଼ଖଣ୍ଡ ଜାଗୁଆର ଫୋର୍ସ ସନ୍ଧାନୀ କୁକୁର ସହ ମେଟାଲ ଡିଟେକ୍ଟିଭ୍ ସହାୟତାରେ ଏହି ଲ୍ୟାଣ୍ଡମାଇନ୍ ଉଦ୍ଧାର କରାଯିବା ପରେ ସେହି ସ୍ଥାନରେ ନିଷ୍କ୍ରିୟ କରାଯାଇଛି। ଯବାନମାନଙ୍କୁ ଟାର୍ଗେଟ୍ କରି ଏହି ସବୁ ଲ୍ୟାଣ୍ଡମାଇନ୍ ବିଛା ଯାଇଥିବା ଝାଡ଼ଖଣ୍ଡ ଚକ୍ରଧରପୁରର ଆଡିସନାଲ ଏସ୍ପି ନାଥୁ ସିଂ ମିନା ସୂଚନା ଦେଇଛନ୍ତି।
ମେଲବର୍ଣ୍ଣ ଟେଷ୍ଟରେ ବିଜୟର ଦ୍ୱାରରେ ଟିମ୍ ଇଣ୍ଡିଆ ବିଜୟ ପାଇଁ ଭାରତକୁ 70 ରନ୍ର ଟାର୍ଗେଟ୍ ଦେଇଛି କଙ୍ଗାରୁ ଦଳ। ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 200 ରନ୍ କରି ଅଲ୍ଆଉଟ୍ ହୋଇଛି। ଦ୍ୱିତୀୟ ଇନିଂସରେ ମହମ୍ମଦ ସିରାଜଙ୍କୁ ସର୍ବାଧିକ 3 ୱିକେଟ୍ର ସଫଳତା ମିଳିଛି। ସେହିପରି ବୁମ୍ରା, ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ 2 ଲେଖାଏଁ ୱିକେଟ୍ ମିଳିଥିବା ବେଳେ ଉମେଶ ଯାଦବ ମଧ୍ୟ 1 ୱିକେଟ୍ ହାତେଇଛନ୍ତି। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ ସେ 95 ରନ୍ କରିଥିବା ବେଳେ ଭାରତ 326 ରନ୍ କରିଥିଲା। ପ୍ରଥମ ଇନିଂସ ଆଧାରରେ ଭାରତ ଅଷ୍ଟ୍ରେଲିଆକୁ 131 ରନ୍ରେ ଅଗ୍ରଣୀ ଦେଇଥିଲା। ପ୍ରଥମ ଇନିଂସରେ ଭାରତ ପକ୍ଷରୁ ଅଧିନାୟକ ରାହାଣେ ସର୍ବାଧିକ 112 ରନ୍ କରିଥିଲେ। ଦ୍ୱିତୀୟ ଇନିଂସରେ ଭାରତର ବ୍ୟାଟିଂ ଜାରି ରହିଛି। ଅଙ୍ଗଦାନ ମହଦାନ, ମୃତ୍ୟୁ ପରେ ଶରୀରର ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି ଦେବାଶିଷ। ଏଭଳି କିଛି ଭିନ୍ନ ବାର୍ତ୍ତା ଦେବା ପାଇଁ ଅଙ୍ଗଦାନ କରିବାକୁ ସ୍ୱଇଚ୍ଛାରେ ନିଷ୍ପତ୍ତି ନେଇଛନ୍ତି ନବରଙ୍ଗପୁର ଜିଲ୍ଲା କୋରାପୁଟ କଚାମାଳ ଗାଁର ଦେବାଶିଷ ମହାନ୍ତି। ଅଙ୍ଗଦାନ ମହଦାନ, ମୃତ୍ୟୁ ପରେ ଅମର ରହିବାକୁ ନିଷ୍ପତ୍ତି। ପିଲାବେଳୁ ସ୍ୱପ୍ନ ଥିଲା ବଡ଼ ହେଲେ ନିଜର ଅଙ୍ଗଦାନ କରିବେ, ଆଉ ଏହି ମହତ ଦାନରେ ନିଜକୁ ସାମିଲ କରିଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କର୍ଚ୍ଚାମାଳ ଗାଁର ଦେବାଶିଷ ମହାନ୍ତି। ମାନବ ସେବା ହିଁ ମାଧବ ସେବା, ଏହି ଲକ୍ଷ୍ୟ ରଖି ନିଜ ଜୀବନକୁ ଉତ୍ସର୍ଗୀକୃତ କରି ସମସ୍ତ ଅଙ୍ଗଦାନ କରିବାର ନିଷ୍ପତ୍ତି ନେଇଛନ୍ତି ଦେବାଶିଷ। ନିଜର ସମସ୍ତ ଅଙ୍ଗଦାନ କରି ଅନ୍ୟ କାହାର ଜୀବନ ବଞ୍ଚାଇବା ପାଇଁ ସ୍ୱଇଚ୍ଛାରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଦେବାଶିଷ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ନିଜ ପିଲାବେଳର ସ୍ୱପ୍ନକୁ ପୂରଣ କରିଛନ୍ତି ବୋଲି କହିଛନ୍ତି ଦେବାଶିଷ। ତ ବଞ୍ଚିଥାଉ ଥାଉ ତ ଆମେ ଯାହା ତ କଲୁ କଲୁ ସଂସାର ଯାହା କରିଛୁ, କିନ୍ତୁ ମଲା ପରେ ବି ଆମ ବଡ଼ିର କିଛି ଅଙ୍ଗ, କିଡ଼ନୀ ହଉ, ଲିଭର ହଉ, ହାର୍ଟ ହଉ, ଯାହା ବି 4-5 ଜଣଙ୍କ ଦେହରେ ବି ଲାଗିପାରିଲା, ଜଣଙ୍କ ଦେହରେ ବି ଲାଗିଲେ ତ ସିଏ ଯଦି ଗୋଟେ ଜୀବନ ବି ଆମେ ଯଦି ବଞ୍ଚାଇ ପାରିଲେ ତାଠୁ ଭାଗ୍ୟବାନ ଜିନିଷ ଆଉ କିଛି ନାହିଁ। ମୁଁ ତ ମୋର ସର୍ବ ଟୋଟାଲ ଅଲ୍ ବଡ଼ି ଡୋନେଟ୍ କରିଦେଇଛି, ସେମାନେ ନେଇ କ'ଣ କରିବେ ମୁଁ ଜାଣିନି, କିନ୍ତୁ ଗୋଟେ ବି ଅଙ୍ଗ ଯଦି ମୋର କାହା ଦେହରେ ଲାଗିପାରିଲା ତ ମୋ ଆତ୍ମାକୁ ଶାନ୍ତି ମିଳିବ, ଆଉ ମୁଁ ବହୁତ ମାନେ ଏବେ ବି ମୁଁ ନିଜକୁ ଗର୍ବ ଫିଲ୍ କରୁଛି ଯେ ମୁଁ ବଡ଼ି ଡୋନେଟ୍ କରିଛି। ବାପା 7 ବର୍ଷ ପୂର୍ବରୁ ଆରପାରିକୁ ଚାଲିଯିବା ପରେ ବିଧବା ମା ସହ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ସେ। ତଥାପି ସମାଜକୁ ଭିନ୍ନ ଏକ ବାର୍ତ୍ତା ଦେବା ପାଇଁ ପଛାଇ ନାହାନ୍ତି ଦେବାଶିଷ। ଅନ୍ୟ ମୁହଁରେ ହସ ଦେଖିବା ପାଇଁ ମୃତ୍ୟୁ ପୂର୍ବରୁ ସମ୍ପୂର୍ଣ୍ଣ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦେବାଶିଷ। ଦେବାଶିଷଙ୍କ ଏହି ମହତ କାର୍ଯ୍ୟ ପାଇଁ ବେଶ ଗର୍ବିତ ଅଞ୍ଚଳବାସୀ, ଏପରିକି ଦେବାଶିଷଙ୍କୁ ଅନୁସରଣ କରି ସମାଜ ସେବା କ୍ଷେତ୍ରରେ ଆଗେଇ ଆସିଛନ୍ତି ଗାଁର କିଛି ଯୁବଗୋଷ୍ଠୀ। ଜୀବନ ଥିବା ଯାଏଁ ଯାହା ବି ପୁଣ୍ୟ କଲେ ଆଉ ମଲା ପରେ ବି ଗୋଟେ ପୁଣ୍ୟ ଅର୍ଜନ କରିବେ, ଆଉ ନିହାତି ଭାବରେ ଏଇଟା ସମସ୍ତ ଯୁବପିଢ଼ିଙ୍କ ପାଇଁ ଏହା ଗୋଟେ ଉଦାହରଣ ପାଲଟିବ। ମାନେ ସମସ୍ତେ ଏହା କରିପାରନ୍ତି ନାହିଁ, ସମସ୍ତେ ନିଜର ଅଙ୍ଗ ଦାନ କରିବା ମାନେ ଏତେ ବଡ଼ ବିଷୟ ଭାବିପାରନ୍ତି ନାହିଁ, କିନ୍ତୁ ତାହା ତାଙ୍କେ ଭାବିଛନ୍ତି ଏବଂ କରିଛନ୍ତି। ତାଙ୍କେ ଗୋଟେ ପରଫେକ୍ଟ ଏକ୍ସାମ୍ପଲ୍ ହ୍ୟୁମାନିଟିର, ଆଣ୍ଡ ୱି ଆର୍ ଅଲୱେଜ୍ ପ୍ରାଉଡ୍ ଅଫ୍ ହିମ୍, ହି ହାଜ୍ ରିଅଲି ଡନ୍ ଏ ଗ୍ରେଟ୍ ଜବ୍। କଥାରେ ଅଛି ଅଙ୍ଗଦାନ ମହାପୁଣ୍ୟ, ଜଣେ ଲୋକ ତାଙ୍କ ଅଙ୍ଗଦାନ କରିବା ପରେ ଅନ୍ୟ ଜଣଙ୍କର ଜୀବନ ବଞ୍ଚିଥାଏ, ସେମିତି କିଛି ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁରର ଜଣେ ଯୁବକ ନିଜର ସମସ୍ତ ଅଙ୍ଗ ଦାନ କରି ଏବେ ଚର୍ଚ୍ଚାରେ। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ, ଅର୍ଗସ ନ୍ୟୁଜ୍। ଖୋର୍ଦ୍ଧା ଜଙ୍କିଆରୁ 350 ଗ୍ରାମର ବ୍ରାଉନ୍ ସୁଗା ଜବତ କଲା ଏସ୍ଟିଏଫ୍। ତେବେ ଜଳେଶ୍ୱରରୁ ଆଣି ଏହାକୁ ଜଙ୍କିଆରେ ଡିଲ୍ ବେଳେ ଡିଲର ଗିରଫ। ଗିରଫ ଯୁବକ ଖୋର୍ଦ୍ଧା ଓରବର ସିଂର ଅକ୍ଷୟ ବଳିଆ ସିଂ। ଅକ୍ଷୟଙ୍କ ଠାରୁ 80 ଗ୍ରାମ ସୁନା ବି ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି ସନ୍ତୋଷ ଜେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯାହା ସୂଚନା ଆସୁଛି ଖୋର୍ଦ୍ଧା ଜଙ୍କିଆରୁ 350 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି, ଏ ନୂଆ ଘଟଣା ନୁହେଁ, ବାରମ୍ବାର ବେଧଡ଼କ ଭାବେ ସବୁ କାରବାର ଚାଲୁଛି, କିନ୍ତୁ ପୋଲିସ ସେଥିରେ ରୋକ ଲଗାଇ ପାରୁନି, କ'ଣ ରହିଛି ଅପଡେଟ୍? ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଥମେ ରଖିବାକୁ ଚାହୁଁଛି, ଯୋଉ ଡ୍ରଗ୍ସ ଜବତ ହେଇଛି ତାର ପରିମାଣ ଅଛି 320 ଗ୍ରାମ, ଏବଂ ଏହା ସହିତ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଅକ୍ଷୟ ବଳିଆର ସିଂ ନାମକ ଜଣେ ଯୋଉ ଡ୍ରଗ୍ସ ପେଡଲର୍କୁ ବର୍ତ୍ତମାନ ସମୟରେ ଧରା ହେଇଛି, ତା ସହିତ ବର୍ତ୍ତମାନ ଏଡିପିଏକ୍ସ ଆକ୍ଟ 1985 ଅନୁସାରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି। ଘଟଣା ପୁରା ଏମିତି ଥିଲା
যে জলেশ্বর অঞ্চলর কিছু যে ড্রগ্স মাফিয়া মানে অছন্তি সেমানে বাংলাদেশ তথা বাহার দেশর এগুড়িকু মগাউছন্তি তা সহিত যোমানে ড্রগ্স পেডলার অছন্তি সেমানঙ্কু সহিত কন্টাক্ট করা হউচি এবং পুরা 2020 এর সূচনা যদি আমি দেখিবা পাকা পাখি এসটিএফ কেবল আজি পর্যন্ত বর্ষর শেষ পর্যন্ত সিজ করেছি 23 কেজি 593 গ্রাম ব্রাউন সুগার কেবল এসটিএফ সিজ করেছি এবং 24টা কেসেস রে পাকা পাখি 50 ড্রগ্স পেডলরঙ্কর এগেনস্ট রে কেস এনডিপিএস আক্ট 1985 অনুসারে কেস হয়েছি এবং সেমানঙ্কর মধ্যে ইনভেস্টিগেশন চলছি এবং যাহা কুযাচি যে বেধড়ক ভাবে যে ড্রগ্স কারবার চলছি এবং এতে মধ্যে অনেক প্রকার সমস্যা দেখা হচ্ছে যে খবর এসটিএফ পাখে পৌঁছিলা এবং জটনী রোড অন্ডরে যে জঙ্কিয়া থানা অন্ডরে যে জটনী রোড অছি এবং খোর্ধা জেলার এবং এই সূচনা পাইবা পরে যে জনকু যে অক্ষয় বলিয়ার সিং বর্তমান সময় ধরাইছি এবং তাঠু 320 গ্রামর ব্রাউন সুগার জবত করাইছি এসব এসটিএফ পূর্ব বর্ষ মানকরে যেতি কি ব্রাউন সুগার রেড করুতলা তো তাঠু এবর্ষ অতি অধিক রেড করেছি পাখা পাখি 23 কেজি 593 গ্রামর ব্রাউন সুগার আজি পর্যন্ত জবত করাইছি এবং এতে 26টি কেসেস রে পাখা পাখি 50রু ঊর্ধ্ব পেডলার্স কো নারে বর্তমান সময়ে কেস হইছি बहुत बहुत धन्यवाद संतोष आपंक सूचना पाई तेज जो भाव आम प्रतिनिधि संतोष जेना जहाँ कहते कि जो भाव जो गोटे पर गोटे घटना सामना को आसुचे सब भितरे जो बेधड़क भाव ड्रग्स कारबार चली राज्य में कोटाकोटी पुलिस जदिओ ए ब्रेक लगे विफल होथापि गोटे पर गोटे सफलता पाँच तेज आशा करें खूब शीघ्र सब कारबार उपरे रोक लग ଆର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଅଭିଯୋଗରେ ଭିଜିଲାନ୍ସ ଜେଲରେ ଛନ୍ଦି ହୋଇଛନ୍ତି ଆଉ ଜଣେ ସରକାରୀ ବାବୁ ଗଞ୍ଜାମ ଜିଲ୍ଲା ଚିକିଟି କଲେଜର ଡେମନଷ୍ଟ୍ରେଟର କୈଳାସ ଚନ୍ଦ୍ର ମହାନ୍ତିଙ୍କ ବାସଭବନ ସମେତ 6ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ବିଭାଗର 6ଟି ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଛି ସୂଚନା ଯେ ବ୍ରହ୍ମପୁରର ଶ୍ରୀ ଟାୱାର ସ୍ପେକ୍ଟ୍ରମ କଲୋନୀର ସୌରଭର ଆପାର୍ଟମେଣ୍ଟ ଫର୍ଚ୍ୟୁନ ରେସିଡେନ୍ସି ଭୁବନେଶ୍ୱର ବିଜେପି ନଗରର ପ୍ରାଣନାଥ ଏନକ୍ଲେୟର ତାଙ୍କ ନିଜ ଗାଁ ଚିକିଟାଗଡ଼ ସହ କଲେଜରେ ଥିବା ଅଫିସରେ ମଧ୍ୟ ଭିଜିଲାନ୍ସ ଚଢ଼ଉ କରିଛି ତେବେ ଅଧିକ ଅପଡେଟ୍ ପାଇ ଆମ ବ୍ରହ୍ମପୁର ପ୍ରତିନିଧି ପୀତାମ୍ବର ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୀତାମ୍ବର ପୁଣି ଥରେ ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ ଧରାପଡ଼ିଛନ୍ତି କେତେ ପରିମାଣର ସମ୍ପତ୍ତି ଠାବ ହୋଇଛି ନିବେଦା ନିଶ୍ଚିତ ଭାବେ ଆଜି ସକାଳ ସମୟରେ ଭିଜିଲାନ୍ସ ର ସ୍ୱତନ୍ତ୍ର ଟିମ୍ 6ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ 6ଟି ଜାଗାରେ ଚଢ଼ାଉ କରାଯାଇଥିଲା ସୂଚନା ଯେମିତି ରହିଛି ଚିକିଟ କଲେଜର ଡେମନଷ୍ଟ୍ରେଟର ଯିଏକି କୈଳାସ ଚନ୍ଦ୍ର ମହାନ୍ତି ରହିଛନ୍ତି ତାଙ୍କର ଆୟୁର୍ବହିର୍ଭୂତର ଗୋଟେ ଅଭିଯୋଗ ହୋଇଥିଲା ସେଇ ଆୟୁର୍ବହିର୍ଭୂତର ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ କରିଛି ତାଙ୍କର ଗାଁ ସମେତ ସେଇ ଯୋଉ କଲେଜର ତାଙ୍କର ଅଫିସ ରହିଛି ଅଫିସ ଅନ୍ୟପଟେ ବ୍ରହ୍ମପୁରର ଯେଉଁଭଳି ଭାବରେ ଆଉ 3ଟି ଜାଗା ଯଥା ଶ୍ରୀ ଟାୱାର ଆପାର୍ଟମେଣ୍ଟ କଥା କହିବା ସ୍ପେକ୍ଟ୍ରମ କଲୋନୀର ସରୋବର ଆପାର୍ଟମେଣ୍ଟ କଥା କହିବା ଫର୍ଚ୍ୟୁନ ରେସିଡେନ୍ସି କଥା କହିବା ଭୁବନେଶ୍ୱରରେ ମଧ୍ୟ ଭୁବନେଶ୍ୱର ବିଜେପି ନଗରର ପ୍ରାଣନାଥ ଏନକ୍ଲେୟର କଥା କହିବା ଏମିତି ଏଇଭଳି ଭାବେ 6ଟି ଜାଗାରେ ଚଢ଼ାଉ ହୋଇଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବର୍ତ୍ତମାନ ସୁଦ୍ଧା କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି ଯେମିତିକି ଯେଉଁଭଳି ଭାବରେ ଅଭିଯୋଗ ହୋଇଥିଲା ଅନ୍ୟପଟେ କିଛି ଅଳଙ୍କାର ମଧ୍ୟ ଅଭିଯୋଗ ଅଳଙ୍କାର ମଧ୍ୟ ଠାପ ହୋଇଛି ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଭିଜିଲାନ୍ସର ଟିମ୍ ମାନ ବର୍ତ୍ତମାନ ଚଢ଼ାଉ ପ୍ରକ୍ରିୟାକୁ ଜାରି ରଖିଛନ୍ତି ଆଉ କେଇ ସମୟ ପରେ ହୁଏତ ଆଉ କଣ କଣ ମଧ୍ୟ ଠାପ ହୋଇପାରେ ପରେ ପରେ ଭିଜିଲାନ୍ସ ମଧ୍ୟ ସୂଚନା ନେଇକି ଦେଇପାରେ କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡିସେମ୍ବର ମାସରେ ଆମେ କହିବା ରାଜ୍ୟର କୋଣ ଅନୁକୋଣରେ ଅଧିକାଂଶ ଭିଜିଲାନ୍ସ ଚଢ଼ାଉ ହେଲାଣି ଅଙ୍ଗନବାଡି କର୍ମୀଠୁ ଆରମ୍ଭ କରିକି ପ୍ରତ୍ୟେକଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ହେଲାଣି ତ ନିହାତି ଭାବରେ ଲୋକଙ୍କ ଯେତିକି ବି ଅଫିସ କର୍ମଚାରୀମାନେ ରହିଛନ୍ତି ବା ବଡ ବଡିଆ ମାନେ ରହିଛନ୍ତି ସମସ୍ତଙ୍କ ମନରେ ଗୋଟେ ଛନକା ପଶିବାକୁ ଲାଗିଛି କାଳେ ଆମ ପଟକୁ କେବେ ବି ଭିଜିଲାନ୍ସ ଆସିପାରେ ତ ନିହାତି ଭାବେ କହିପାରିବା ବର୍ତ୍ତମାନ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି ଆଗକୁ ହୁଏତ ଜଣାପଡିବ ଆୟୁର୍ବହିର୍ଭୂତର ଯୋଉ ଅଭିଯୋଗ ରହିଥିଲା ତାହା କେତେ ସତ ନିବେଦା ନିହାତି ଭାବରେ ପୀତାମ୍ବ ଛନକା ପଶିବା ସ୍ୱାଭାବିକ କାହିଁକି ନା ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି କେତେବେଳେ ଭିଜିଲାନ୍ସ ପର୍ଯ୍ୟାୟରେ ଅଙ୍ଗନବାଡି ଦିଦି ତ କେତେବେଳେ ଡିଏଫଓ ଏଭଳି ଅନେକ କଥା ସାମ୍ନାକୁ ଆସୁଛି ଏସବୁ ଭିତରେ ଆଜି ପୁଣି ଜଣେ ସରକାରୀ ବାବୁଙ୍କ ବାବୁ ଆର୍ବହିର୍ଭୂତ ସମ୍ପତ୍ତି ଥିବା ଅଭିଯୋଗରେ ଭିଜିଲାନ୍ସ ତାଙ୍କ ଘରେ ରେଡ୍ କରୁଛି ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କ ସମସ୍ତ ସୂଚନା ପାଇଁ
तेज समय सरी अर्गस अपडेट को यही रखु अधिक खबर देखु अर्गस न्यूज नमस्कार।